সেই হিসাবে বলছি एमती धरब एमती धरब
এই হাতটা ধরে সুন্দর একদম মাছ ଆଉ ଥରେ ଦିଥର ଫାଳି ଦେବାକୁ ପଡିବ ତେଣୁକରି ଟାଣିବା ଛାଡ଼ିବା ବିଗୁଲ ବିଗୁଲ
मारा मारा बोलो डी भाई
किशोर कुमार सिद्धांत सूचना करते आसନ୍ତୁ ଆପଣଙ୍କର ସାଥୀ ଲୋକଙ୍କୁ ସତର୍କ କରିବେ। किशोर कुमार ଆପଣଙ୍କର ବାପା ଆପଣଙ୍କ ସତର୍କ କରନ୍ତୁ। किशोर कुमार ଆପଣଙ୍କର ବାପା ସମ୍ବନ୍ଧର ସୂଚନା କେନ୍ଦ୍ରରେ ଆପଣଙ୍କୁ ଅର୍ପଣ କରୁଛନ୍ତି। ତାଙ୍କୁ ଆସି ସତର୍କ ହେବେ। ମାନେ କଥା ପୂଜା କଲେ ଫଳ ମିଳୁନାହିଁ କାହିଁକି?